ପ୍ରକାଶ ପାଇଲା ବିଜ୍ଞପ୍ତି। ପ୍ରଧାନମନ୍ତ୍ରୀ ଆବାସ ନେଇ 24 ତାରିଖ ଭିତରେ ଅଭିଯୋଗ ଦାଖଲ କରିବେ ଅସନ୍ତୁଷ୍ଟ ହିତାଧିକାରୀ। ଉଭୟ ଅନଲାଇନ ଏବଂ ଅଫଲାଇନ ମାଧ୍ୟମରେ ଅଭିଯୋଗ ଦାଖଲ କରିପାରିବେ। ଏପରିକି ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଟୋଲ୍ ଫ୍ରି ନମ୍ବର 1800345670 ବା 1553335 ରେ ନିଜ ପରିଚୟ ଦେଇ ଅଭିଯୋଗ କରିପାରିବେ। ଏହା ସହିତ ଅନଲାଇନ ଜରିଆରେ www.rhodisha.gov.in ପୋର୍ଟାଲରେ ମଧ୍ୟ ଅଭିଯୋଗ କରିପାରିବେ। ତାଲିକାରେ ପ୍ରକାଶ ପାଇଥିବା ଅଯୋଗ୍ୟ ହିତାଧିକାରୀଙ୍କ ବିଷୟରେ ଯେକୌଣସି ବ୍ୟକ୍ତି ଅଭିଯୋଗ କରିପାରିବେ। ମାସ 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଅଯୋଗ୍ୟ ହିତାଧିକାରୀ ଯାହାର ନାଁ ତାଲିକାରେ ଥିବ ତାକୁ ବାଦ କରିବା ପାଇଁ ଅଭିଯୋଗ ଗ୍ରହଣ କରିବା ପାଇଁ ବିଭିନ୍ନ ପନ୍ଥା ଅବଲମ୍ବନ କରାହୋଇଛି। ସମସ୍ତ ତାଲିକା ଆମର ପଞ୍ଚାୟତ ଅଫିସରେ ଛପାଯାଇଛି। ଅଭିଯୋଗ କରିବା ପାଇଁ ସରକାର ବିଜ୍ଞପ୍ତି ପ୍ରକାଶ କରିବା ପରେ ବି ଲାଗିଥିବା ତାଲିକାକୁ ନେଇ ଗାଁ ଗାଁରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଡ଼ କମଣ୍ଡରା ଗାଁରେ ପଞ୍ଚାୟତ ଅଫିସରେ ସରପଞ୍ଚଙ୍କୁ ତାଲା ପକାଇଛନ୍ତି ଲୋକେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 91 ଜଣ ହିତାଧିକାରୀଙ୍କ ନାମ ଘର ଲିଷ୍ଟରେ ରେଜିଷ୍ଟ୍ରେସନ ହୋଇଥିବା ବେଳେ ପଞ୍ଚାୟତରେ ଝୁଲିଥିବା ଲିଷ୍ଟରେ 58 ଜଣଙ୍କ ନାଁ କଟାଯାଇଛି। ଗାଁ ଲୋକେ ବିଡିଓଙ୍କୁ ଅଭିଯୋଗ କରିବାକୁ ଯାଇଥିଲେ ବି ତାଙ୍କର ଦେଖା ମିଳିନଥିଲା, ଫଳରେ ସରପଞ୍ଚଙ୍କୁ ତାଲା ପକାଇ ଦେଇଥିଲେ ଅସନ୍ତୁଷ୍ଟ ଲୋକେ। ଏପଟେ ବାସୁଦେବପୁରର ଅନେକ ପଞ୍ଚାୟତରେ ଲୋକେ ପଞ୍ଚାୟତ ଅଫିସ ଆଗରେ ହୋହାଲ୍ଲା କରିଥିବା ଦେଖିବାକୁ ମିଳିଛି। PMIର ଯେଉଁ ଘର ଆସିଛି ନୂଆ ଲିଷ୍ଟ, ଆମର PMI ୱେବସାଇଟ୍ରେ ମାରିଲେ 91 ଜଣଙ୍କର ବଡ଼ କମଣ୍ଡାର ଲିଷ୍ଟ ଆସିଛି, କିନ୍ତୁ ପଞ୍ଚାୟତରେ ଏଠୁ ବ୍ଲକରୁ ଯେଉଁ ଲିଷ୍ଟଟା ପଞ୍ଚାୟତକୁ ଝୁଲାଇବା ପାଇଁ ଦେଇଛନ୍ତି ସେଠି ଆମର 33 ଜଣଙ୍କର ଅଛି। ଆଜି ଆମେ BDOଙ୍କୁ ଦେଖା କରିବା ପାଇଁ ଆସିଥିଲୁ, କିନ୍ତୁ BDO ନଥିଲା, ତେଣୁ ABDOକୁ ଆମେ ଦରଖାସ୍ତ ଦେଇଛୁ। ତାପରେ ଯଦି ଆମର କିଛି ଯଦି ପଦକ୍ଷେପ ନେଇକି କିଛି ଯଦି ସମାଧାନ ନ କରନ୍ତି ତାହେଲେ ଆମେ ବ୍ଲକ ଅଫିସ ଘେରାଉ କରୁ, ନହେଲେ ପଞ୍ଚାୟତରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକାଇବୁ। ଲିଷ୍ଟ ଦେଖୁଛି ଆସିନି, ଆମର ନାଁ ନାହିଁ, ଯେଉଁମାନଙ୍କର କୋଠା ଘର ତୈରି ଚାଲିଛି ଚାଲିଛି, ତାପରେ କୋଠା ପରେ କୋଠା, ସେମାନଙ୍କର ରହିଛି ଇନ୍ଦିରା ଆବାସ, କିନ୍ତୁ ଆମର କିଛି ନାହିଁ। ସେପଟେ ଆବାସକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ପକ୍କା ଘର ଓ 10 ଚକିଆ ଗାଡ଼ି ଥିବା ଲୋକଙ୍କ ନାଁ ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ କେମିତି ରହିଲା ବୋଲି ପ୍ରଶ୍ନ କରିଛନ୍ତି। ଗ୍ରାମ ସଭା କି ପଲ୍ଲୀ ସଭା ହୋଇନାହିଁ, ତେଣୁ ପଞ୍ଚାୟତ ଅଫିସ, ବ୍ଲକ ଅଫିସ ଏବଂ PDDRDOଙ୍କ ଅଫିସକୁ ଅଚଳ କରିବାକୁ ଚେତାବନୀ ଦେଇଛି ବିଜେପି। ଆସନ୍ତା 22 ତାରିଖରେ ବସିବାକୁ ଥିବା କାର୍ଯ୍ୟକାରିଣୀ ବୈଠକରେ ଏହି ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ସେଭଳି କଂଗ୍ରେସ କହିଛି ଆବାସକୁ ନେଇ କେବଳ ମାଇଲେଜ୍ ପଲିଟିକ୍ସ ଚାଲିଛି। ଏପଟେ ବିଜେଡି କହିଛି ସ୍ଥାନୀୟ ସରକାରରେ ଯିଏ ଥାଏ ସ୍ୱତଃପ୍ରବୃତ୍ତ ଭାବେ ଶ୍ରେୟ ନେଇଥାନ୍ତି, ସେଥିରେ ଅସୁବିଧା କ'ଣ ହେଲା? ଅଚଳ କରେ ପଞ୍ଚାୟତ ଅଫିସ ଏବଂ ବ୍ଲକ ଅଫିସ, ଏ ଦୁଇଟା ଅଫିସକୁ ଯେଉଁମାନେ କି ଏଇ କେଳଙ୍କାରୀରେ ଏବଂ ଜିଲ୍ଲାସ୍ତରୀୟ PDDRD ଅଫିସ, ଏଇ ତିନିଟା ଅଫିସ ହେଲା ଦୁର୍ନୀତିର ଗନ୍ତାଘର ସାଜିଛି। ଏଇ ତିନିଟା ଅଫିସକୁ କେମିତି ଅଚଳ କରିବୁ ତା ବିଷୟରେ ଆମେ ଚିନ୍ତା କରିବୁ ଆଗାମୀ ଦିନର କାର୍ଯ୍ୟକ୍ରମ। କେନ୍ଦ୍ର ସରକାର ରାଜ୍ୟ ସରକାର ଉଭୟ ପଲିଟିକାଲ ମାଇଲେଜ୍ ନେବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ସତ୍ୟ ହେଲା ଯେ ଘର ବଣ୍ଟନରେ ମହାଦୁର୍ନୀତି ହୋଇଛି। ଅତି ଗରିବ ଲୋକ ଯେଉଁମାନେ ସେମାନେ ଉପେକ୍ଷିତ ହୋଇଛନ୍ତି, ତାଙ୍କୁ ଘର ମିଳିନି। ମେନ୍ ଲୋକ ଯାହାଙ୍କ ପାଇଁ ଉଦ୍ଦିଷ୍ଟ ତାଙ୍କର କାମ ହେଉ, ସେମାନେ ଠିକଣା ଭାବରେ ପାଆନ୍ତୁ ଏବଂ ଯୋଜନା ଗୁଡ଼ିକ ରୂପାୟିତ ହେଉ। ନିର୍ବାଚନ ବର୍ଷରେ ଶ୍ରେୟ ରାଜନୀତି ବାଦିପାଲା, ଏଇଟା ଲୋକଙ୍କ ପାଇଁ ଲୋକଙ୍କର ସାଧାରଣ ଲୋକର କ'ଣ ହିତ କରିବ? 2024 ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ ଆବାସ ରାଜନୀତିରେ ବଡ଼ ମୁଦ୍ଦା ହେବ, ସେଥିପାଇଁ ସବୁ ରାଜନୈତିକ ଦଳ ଏହାକୁ ସହଜରେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।